ଖାଲି ହାୱା, ଡ୍ରାମା, ନାଟକ ବିଜେପିର। ଦେଖନ୍ତୁ, ସରକାର କହୁଛନ୍ତି କଟନୀ ଛଟନୀ ହବାକୁ ହବନି। ସରକାର ପାଖରେ ମେସିନ୍ ଯାଇ ପ୍ରତ୍ୟେକ ମଣ୍ଡିକି ଯୋଉ ମେସିନ୍ର ଆବଶ୍ୟକ ଅଛି, କ୍ଲିନର ଆଉ ତାଙ୍କର ଇଏ ମେସିନ୍, ଯୋଉ ଏଫକ୍ୟୁ ମେସିନ୍, ସେ ଏସ୍ପିକ୍ୟୁ ମେସିନ୍ ନାହିଁ। ଆଙ୍କେ ମ୍ୟାନୁଆଲ କରିବାକୁ ବସୁଛନ୍ତି। ମିଲ୍ ବାଲା କହୁଛନ୍ତି ଆମ ମ୍ୟାନୁଆଲ ହେଲା ଆମେ ରାଜି ନୁହଁ। ଚାଷୀ କହୁଛନ୍ତି ଆମକୁ ମେସିନ୍ ଦିଅ ଏବଂ କଟନୀ ଛଟନୀ କରିବା ପାଇଁ ଏମାନେ ବାଧ୍ୟ କରୁଛନ୍ତି। କିନ୍ତୁ କଟନୀ ଛଟନୀ ହବାର ଚାଷୀ ମାନୁନାହାନ୍ତି। ଧାନ ଉଠୁନି। ଗଲା 11 ତାରିଖ ଦିନଠୁ ମଣ୍ଡି ଆରମ୍ଭ ହେଇଛି, ଟୋକନ ଆସିଛି। ଟୋକନର ପରିସୀମା ହେଲା ଗୋଟେ ମାସ। ବର୍ତ୍ତମାନ 11 ତାରିଖ, 11କୁ ଆଜି 22 ହେଇଗଲା। ଗୋଟେ ଇଞ୍ଚ, ଗୋଟେ କେଜି ଉଠିନି, ଗୋଟେ ମୁଠା ବି ଉଠିନି। 11 ଦିନରେ 11 ମୁଠା ଧାନ ମଣ୍ଡିରୁ ଉଠିନି। ଏ ପରିସ୍ଥିତିରେ ଆଜି ଚାରିଆଡ଼େ ଆନ୍ଦୋଳନ, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ଷାରେ ଧାନ ତିନ୍ତିଗଲା, ଫେର ଚାଷୀ ଶୁଖେଇକିରି ଆଉ ଥରେ ଉଡ଼େଇକିରି ପାଛୁଡ଼ିକିରି ଯୋଗାଡ଼ କରିଛନ୍ତି। ସମ୍ପୂର୍ଣ୍ଣ ଏଫକ୍ୟୁ ଧାନ କୋରାପୁଟ ଜିଲ୍ଲାରେ ଭର୍ତ୍ତି। ସେ ହିସାବରେ ରାଜ୍ୟ ସରକାର କେମିତି, ମାନ୍ୟବର ମନ୍ତ୍ରୀ ଏଇଠି ବିଭିନ୍ନ ଜାଗା ବୁଲିକିରି କହିଛନ୍ତି ଯେ ଆମେ ଏଫକ୍ୟୁ ଧାନ ନିଶ୍ଚିତ ଭାବରେ ନେବୁ। ବର୍ତ୍ତମାନ ଉଠୁନି। ଯଦି 2 ଦିନ ଭିତରେ, 25 ତାରିଖ ଭିତରେ ଜିଲ୍ଲାର ଧାନ ନ ଉଠିବ, ତାହେଲେ ମୁଁ ରାଜରାସ୍ତାରେ, କଂଗ୍ରେସ ଦଳ ତରଫରୁ ଆମେ ରାଜରାସ୍ତାରେ ବସିବୁ ଏବଂ ରାସ୍ତା ରୋକ କରିବୁ। ଧାନ ଉଠିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ ହେବ। ତାରିଖ ଦିନ 25 ଲାଷ୍ଟ ଡେଟ୍, 26 ତାରିଖ ବନ୍ଦ ହେବ। କୋରାପୁଟ ଜିଲ୍ଲା ବନ୍ଦ ହେବ। ସବୁ ଜାଗାରେ ମୁଁ କାଲି ଯାଇଥିଲି, ସବୁ ଜାଗାରେ ତାଙ୍କ ଡିକ୍ଲେୟାର ହେଉଛି। ସବୁ ଜାଗାରେ ମଣ୍ଡିର, ପ୍ରତ୍ୟେକ ମଣ୍ଡିରେ ତାଙ୍କର କର୍ମୀମାନେ ରହିବେ, ତଦାରଖ କରିବେ। ତା ଅର୍ଥ କ'ଣ? ତା ଅର୍ଥ ହେଲା ପ୍ରତ୍ୟେକ ମଣ୍ଡି ରହିବେ, ସେମାନଙ୍କର ତାଙ୍କ କଥାରେ ମଣ୍ଡି ଚାଲିବ। ସରକାର ତାର, ସରକାର ଜନସାଧାରଣଙ୍କର, ଚାଷୀମାନଙ୍କର। ବିଜେପି କର୍ମୀ ହାତରେ ଚାଲିବ କି ମଣ୍ଡି? ଇଏ ହେଉଛି ପ୍ରଶ୍ନ। ଇଏ ଲୋକଙ୍କ ପାଖରେ ପ୍ରଶ୍ନବାଚୀ ଉଠୁଛି। ଆଗରୁ କେବେ ସେମିତି ନଥିଲା। ମୁଁ ତ 10 5 ଥର ବିଧାୟକ। ମୁଁ କୋଉଠି ହେଲେ କର୍ମୀ ସମ୍ମିଳନୀରେ, ଇଏ କେଉଁ ମଣ୍ଡିରେ ବି ମୋ ଲୋକକୁ ମୁଁ ଜଗିବା ପାଇଁ କହିନଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଉଭୟ ଏ କଟନୀ ଛଟନୀକି ବିରୋଧ କରିକିରି ଆମେ ତୁମ୍ବି ତୋଫାନ କରୁଥିଲୁ ବିଧାନସଭାରେ। ସୌଭାଗ୍ୟ, ମାନ୍ୟବର ତତ୍କାଳୀନ ବିରୋଧୀ ଦଳର ଚିଫ୍ ହୁଇପ୍, ମୁଁ କଂଗ୍ରେସ ଦଳର ଚିଫ୍ ହୁଇପ୍, ଆମେ ଲଢ଼େଇ କରୁଥିଲୁ। ଆଜି ସେ ମୁଖ୍ୟମନ୍ତ୍ରୀ, ମୁଁ ଆଜି ବିଧାୟକ ହେଇକିରି ଅଛି। ଏଇଟା ସ୍ପଷ୍ଟ ଯେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଆସନ୍ତା 25 ତାରିଖ ଭିତରେ ଧାନ ଉଠିବା ପାଇଁ, ନହେଲେ ଆନ୍ଦୋଳନ ରାଜରାସ୍ତାରେ ହେବ। ଏଇଟା ମଣ୍ଡି ଫେଲ୍ ହେଇଛି ସମ୍ପୂର୍ଣ୍ଣ ଭାବରେ। କୋରାପୁଟ ଜିଲ୍ଲା, ଓଡ଼ିଶା ସାରା ତ ଫେଲ୍, ଆଉ କୋରାପୁଟ ଜିଲ୍ଲା କ'ଣ? କୋରାପୁଟ ଜିଲ୍ଲାରେ ଫେଲ୍, ଓଡ଼ିଶା ସାରା ଫେଲ୍। ଏମାନେ ଖାଲି ଡିମ୍ ଡିମ୍ ପିଟୁଛନ୍ତି। ଖାଲି ହାୱା, ଡ୍ରାମା, ନାଟକ ବିଜେପିର।